ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଇଁ ଆଉଥରେ ନେଇ ଆସୁଛେ ଏକ ନୂଆ ଖବର। ମହଙ୍ଗା ପଡ଼ିଲା ଦର୍ଶନ, କାର୍ତ୍ତିକଙ୍କ ଚାଲାଣ କାଟିଲା ପୋଲିସ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଖବର ନେଇ ଆସିଛୁ। ସୂଚନା ଅନୁସାରେ, ଅଭିନେତା କାର୍ତ୍ତିକ ଆର୍ଯ୍ୟନ ତାଙ୍କ ଫିଲ୍ମ ସେହେଜାଦାକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। କାର୍ତ୍ତିକ ଏବଂ କୃତି ସାନନଙ୍କ ଏହି ଫିଲ୍ମ ରିଲିଜ୍ ହେବା ପରଠାରୁ ଏହା ରେକର୍ଡ କରିଛି। ଉଭୟେ ସେହେଜାଦାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। କାର୍ତ୍ତିକ ଫେବୃଆରୀ 17, ଅର୍ଥାତ୍ ଶୁକ୍ରବାର ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ଫିଲ୍ମ ସେହେଜାଦା ପ୍ରଥମ ଦିନରେ ପ୍ରେକ୍ଷାଳୟରେ ହିଟ୍ ବି ହୋଇଛି। ତେବେ ଏହି ଖୁସି ଭିତରେ କାର୍ତ୍ତିକଙ୍କୁ ଏକ ଝଟକା ଲାଗିଛି। କାର୍ତ୍ତିକ ତାଙ୍କ ନୂଆ ଫିଲ୍ମ ପାଇଁ ଆଶୀର୍ବାଦ ପାଇବାକୁ ସିଦ୍ଧି ବିନାୟକ ମନ୍ଦିର ଯାଇଥିଲେ। ଏହି ସମୟରେ ସେ ତାଙ୍କ କାରକୁ ଭୁଲ ସ୍ଥାନରେ ପାର୍କିଂ କରିଥିଲେ। ତେଣୁ ପୋଲିସ ତାଙ୍କର ଚାଲାଣ କାଟିଛି। ତେବେ କେତେ ଟଙ୍କା ଚାଲାଣ କାଟିଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ଆପଣମାନେ ସବୁବେଳେ ଏମିତି କିଛି ସୂଚନା ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।